ଶ୍ରୀଦେବ ପିଲାମାନେ, ମୁଁ ତୁମର ହିନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ବିଜ୍ଞାନ ପଢିବା। ଆଚ୍ଛା, ମୁଁ ଋତୁ ବଦଳ ବିଷୟଟାକୁ ପଢେଇ ସାରିଛି ନା ନାଇଁ? ପ୍ରଥମ କ୍ଲାସରେ ତମର ହାପିଲି ପରଠାରୁ ପ୍ରଥମ କ୍ଲାସରେ ମୁଁ ଋତୁ ବଦଳ ବିଷୟଟା ପଢେଇ ସାରିଛି। ଆଜି ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ହେଲା। ଏଇଟା ହେଲା ତମର ଦ୍ୱିତୀୟ କ୍ଲାସ। ମନ ଦେଇ ପିଲାମାନେ ଖାତାରେକୁ ଲେଖିବା, ଯୋଉ ଗୁଡିକ ବହିରେ ସର୍ଟ ଟାଇପ୍ର ବହିରେ ଦଉଛି ତାକୁ ବହିରେ ଲେଖିବା, ଆଉ ଯୋଉ ଗୁଡିକ ଟିକେ ଲଙ୍ଗ ଟାଇପ୍ର ଅଛି ତାକୁ ଖାତାରେ ଲେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଋତୁ ଉପରେ କି ପ୍ରଭାବ ପଡିବ ଯଦି ପୃଥିବୀର ଅକ୍ଷ କକ୍ଷ ତଳ ସହିତ 23 ଡିଗ୍ରୀ ଅଧା ଢଳି ନ ରହିଲେ, ହେଲା କଣ ପ୍ରଭାବ ପଡିବ ଲେଖିବା। ପୃଥିବୀର ଅକ୍ଷ କକ୍ଷ ତଳ ସହିତ 23 ଡିଗ୍ରୀ ଢଳି ଯଦି ନ ରହିବ, ମୁଁ ସେଦିନ ତୁମମାନଙ୍କୁ ଚିତ୍ର ସାହାଯ୍ୟ ସବୁ ବୁଝି ଦେଇଥିଲି, ଯଦି 23 ଡିଗ୍ରୀ ଢଳି ନ ରହିଲା କଣ ତାର ପ୍ରଭାବ ପଡିବ? ନା ସୂର୍ଯ୍ୟଙ୍କ ଠାରୁ କଣ ହବ, ନା ଉଭୟ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହିବେ, ଫଳରେ କଣ ହବ ନା ଉଭୟ ଗୋଲାର୍ଦ୍ଧରେ ସମାନ ତାପ ସମାନ କଣ ଋତୁ ଅନୁଭବ ହବ ଦେଖିବା। ଉତ୍ତରରେ ମୁଁ ସବୁଥରକ ପ୍ରଶ୍ନ ଲେଖିବି ନାହିଁ, କେବଳ ଉତ୍ତର ଲେଖିବି। ପ୍ରଥମ ପାଇଁ ଲେଖି ଦଉଛି, ତାପରେ ମୁଁ ଉତ୍ତର ଲେଖିବି। ଦେଖିବା ପୁରା ବାକ୍ୟରେ ଲେଖିବା, ପୃଥିବୀର ଅକ୍ଷ କକ୍ଷ ତଳ ସହିତ 23 ଡିଗ୍ରୀ ଅଧେ ଧରି ନ ରହିଲେ ଉଭୟ ମେରୁ କଣ ହବ ନା ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତାରେ ରହିବେ, ଫଳରେ କଣ ହବ ସମାନ ଦୂରରେ ରହିଲେ ନା ଉଭୟ ଗୋଲାର୍ଦ୍ଧରେ ସମାନ ତାପ ସମାନ ଋତୁ ଅନୁଭୂତ ହବ ଲେଖିବା। ସମାନ ଦୂରତାରେ ରହିବେ, ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଓ ସମାନ ଋତୁ ଅନୁଭୂତ ହେବ। ହେଲେ ପିଲାମାନେ ଲେଖିଲେ, ପୃଥିବୀର ଅକ୍ଷ କକ୍ଷ ତଳ ସହିତ 23 ଅଧେ ଢଳି ନ ରହିଲେ ଉଭୟ ଉଭୟ ମେରୁ କଣ ହବ ନା ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହିବେ, ଫଳରେ କଣ ହବ ନା ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଏବଂ ସମାନ ଋତୁ ଅନୁଭୂତ ହେବ। ତାପରେ ଖକୁ ଯିବା, ଖ ପ୍ରଶ୍ନ କଣ ଦେଇଛି ନା ସୂର୍ଯ୍ୟ ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୂରିଲେ, ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୂରିଲେ କଣ ହବ, ଋତୁ ପରିବର୍ତ୍ତନ ହେବ ନାହିଁ? ଉତ୍ତର ଖାଲି ଲେଖିବା, ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ନ ଘୂରିଲେ କଣ ହବ ନା ଋତୁ ପରିବର୍ତ୍ତନ ହେବ ନାହିଁ। ସରିଲା 1 ନମ୍ବର ପିଲାମାନେ, ସରିଲା 2 ନମ୍ବର ବୁଝିବା। ଦେଖିଦେବା ସୁନ୍ଦର ସୁନ୍ଦର ଅକ୍ଷରରେ ପ୍ରଶ୍ନ ସହିତ ଉତ୍ତର ଲେଖିବା। 1 ନମ୍ବର ସରିଲା, 2 ନମ୍ବର ବୁଝିବା। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ, କାରଣ କଣ ହୋଇଥାଏ
आड़ को ढली रही थाए। देखिए उत्तर रे ऋतु दक्षिण गोलार्ध में ग्रीष्म ऋतु कारण उत्तर गोलार्ध कौन हो सूर्य दूर रही था उत्तर गोलार्ध सूर्य दूरे रही बेले रही ग्रीष्म ऋतु दु नंबर क पे सर खुद जगह हम नहीं जगह पी खर उत्तर लिखा लिभली दु नंबर ख दी पे मार्च मस ओडा कौन हुए बेस गरम बेस शीत अनुभूत हुए ना बेस शीत हुए ना लिखा उत्तर मार्च मस मेरु कौन होता है सूर्य ठार समान दूरतर अवस्थापन कर समान दूरतर रही था फल उभय गोलार्ध में कौन होता समान ताप एवं समान ताप अनुभूत होता है देखा मार्च मस मेरु गरम बा शीत हो तेणु
बेसी गरम
ना डिसेंबर मास रे प्रश्न तुम्हें माने लेखो उत्तर डाके बोले लिखवा डिसेंबर मास रे कौन होते हैं ना पृथ्वी रो उत्तर मेरु पृथ्वी
युद्ध चारि बटे घूरबा को कौन कह जाए आवर्तन गति
कौन होइ छै ना ऋतु परिवर्तन होइ छै सल्ला ये हला वार्षिक अवधि तापर जिबा आधुनिक अवधि बाकु को आधुनिक अवधि रे सेमती पृथ्वी एडा हला निज कक्ष भीतर सूर्य को चारपटे घूरिबा से किछ कोन छोडै गेल लागे एतरे पृथ्वी निज कक्ष चारपटे घूरिबा को 24 घंटा रे फेर घूरी थै पृथ्वी निज कक्ष चारपटे रे चौबीस घंटा रे थरे हला आंधिक गति पृथ्वी निज अक्ष चारिपाखे रे 24 घंटा रे थरे बुझी थाए। अच्छा आंधिक गति जो पृथ्वी थी वार्षिक गति जो ऋतु परिवर्तन होय थे सेम बळे आंधिक गति जो पृथ्वी रे कोन होय दिन राति होय थे। पिला माने तमरो प्रश्न उत्तर सरीला आलोचना शेष ब्लैक बोर्ड रे लेखा सरी छी तुम मानन पई एग्जाम होइला ऋतु परिवर्तन ऋतु बदले विषय प्रश्न उत्तर एसडब्ल्यू खाता रे सुंदर सुंदर अक्षर रे एक नंबर ठेरु हैला पांच नंबर पर्यंत करिबा। धन्यवाद।